ହ୍ୟାଲୋ ହାଏ ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ସକାଳର ଟିଫିନରେ କ'ଣ ବନେଇବି ବୋଲି ଭାବିଲି, ଦେଖିଲା ବେଳକୁ ବର୍ଷା ପାଗ ଆଉ ବର୍ଷା ଝିପିଝିପି ଟିକେ ହେଉଛି। ଥଣ୍ଡା ଥଣ୍ଡା ପାଗକୁ କ'ଣ ଖାଇବାକୁ ଇଚ୍ଛା ହେଲା, ତ ସମସ୍ତଙ୍କୁ ପଚାରିଲି। ପଚାରିଲା ପରେ ସମସ୍ତେ କହିଲେ ଟିକେ ମ୍ୟାଗି ବନେଇ ଦେ। ମ୍ୟାଗିକୁ ସବୁବେଳେ ପିଆଜ କ୍ୟାପ୍ସିକମ୍ ଦେଇକି କଲେ ତ ହେମିତି ସବୁବେଳେ ଖିଆ ହେଉଛି। ବର୍ଷା ପାଗକୁ ଟିକେ ଗରମ ଗରମ ସୁପ୍ କରିବି ବୋଲି ଭାବିଲି। ତ ମ୍ୟାଗିକୁ ଆଗ ଚୁନ ଚୁନ କରିଦେଲି, ତାପରେ ପାଣି ଦେଇକି ଫୁଟେଇକି ଚୁନ ଚୁନ ମ୍ୟାଗିକୁ ପକେଇ ଦେଇଥିଲି, ଅଦା କୋରା ଆଉ କଞ୍ଚା ଲଙ୍କା ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ତାପରେ ସିଝିଗଲା ବେଳକୁ ଟିକେ ଏମିତି ଝୋଳ ଝୋଳ ଥିବ, ଅଧିକ ଆଉ ଟିକେ ଝୋଳ ଥାନ୍ତା କିନ୍ତୁ ଆମର ଟିକେ ପାଣି ହେଇଗଲା, କମିଗଲା। ତ ତାପରେ ହେଇଗଲା ପରେ ଟିକେ ଧଣିଆ ପତ୍ର ପକେଇ ଦେଇକି ତାକୁ ଗୋଳେଇ ଦେଇକି ବାହାର କରିଦେଲି। ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟି ହିଁ ହେଇଛି। ଥରେ ଏମିତି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଆପଣମାନେ ଏମିତି ଖାଆନ୍ତି କି ନାହିଁ ବି ମୋତେ କହିବେ। ତ ଗରମ ଗରମ ସୁପ୍ ସମସ୍ତଙ୍କୁ ନେଇକି ଦେଇଦେଲି, ମ୍ୟାଗିର ସୁପ୍। ତାପରେ ମୁଁ ବି ନେଇକି ଆସିକି ବସିକି ଖାଇଦେଲି। ସତରେ ବହୁତ ହିଁ ଟେଷ୍ଟି ହେଇଥିଲା। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ୍ କରିବେ, ଫେସବୁକରେ ଦେଖିଥିଲେ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।